ଝିଅଟାକୁ କିଏ କହିଦେଇଛି ଯେ ଯୋଗ କଲେ ଧ୍ୟାନରେ ବସିଲେ ମାନେ ଦେହ ପୁରା ଭଲ ରହିବ, ସୁସ୍ଥ ରହିବ, ସବଳ ରହିବ। ଆଉ ଝିଅଟା ଏପରି ଧ୍ୟାନ କରୁ ରାତି ହେଇଗଲା ଆଉ ପଳେଇ ଆସୁଛି, ଆଉ ଭୂତଟା କ'ଣ କରୁଛି ଦେଖନ୍ତୁ। ତୋର ତ କେହି ନାହାନ୍ତି, ଝିଅଟା ବେଶୀ ଡରି ଦେଉଛି। ହେ ରକ୍ଷା କର, ରକ୍ଷା କର ମୋତେ, ଏ ରକ୍ଷା କର, ଆଉ କ'ଣ କରିବି କ'ଣ କରିବି, ହେ ମୋତେ ଭୂତଟା କ'ଣ କଲା। ଓହୋ ହୋ ହୋ, ସେ ନିଜର ବୟଫ୍ରେଣ୍ଡ ପାଖକୁ ଫୋନ୍ କରୁଛି, ଆଉ ତା ବୟଫ୍ରେଣ୍ଡ ରମେଶ ପଳି ଆସିଲା ପରେ ବର୍ତ୍ତମାନ ଦୌଡ଼ୁଛନ୍ତି। ଭୂତଟା କହୁଛି, ଆସୁଣ ଆସ ଆସ, ଆମେ ବି ଯୋଗ କରିବା, ଆମେ ବି ଧ୍ୟାନ କରିବା, ଆସ।